ପିଲାମାନେ ଆଜି ଆମେ ଅଇକାର ଯୋଗ ଶବ୍ଦ ଶିଖିବା। ତୁମେମାନେ ମୋ ସାଙ୍ଗରେ ଶବ୍ଦ ଗୁଡ଼ିକ ପଢ଼ିବ ଓ ମନେ ରଖିବ। କରେ ଅଇକାର କଇ, ଖରେ ଅଇକାର ଖଇ, ଗରେ ଅଇକାର ଗଇ, ଘରେ ଅଇକାର ଘଇ, ଚରେ ଅଇକାର ଚଇ, ଛରେ ଅଇକାର ଛଇ, ବର୍ଗେ ଜରେ ଅଇକାର ଜଇ, ଝରେ ଅଇକାର ଝଇ, ଟରେ ଅଇକାର ଟଇ, ଠରେ ଅଇକାର ଠଇ, ଡରେ ଅଇକାର ଡଇ, ଢରେ ଅଇକାର ଢଇ, ମଧ୍ୟାଣରେ ଅଇକାର ନଇ, ତରେ ଅଇକାର ତଇ, ଥରେ ଅଇକାର ଥଇ, ଦରେ ଅଇକାର ଦଇ, ଧରେ ଅଇକାର ଧଇ, ଦନ୍ତେନରେ ଅଇକାର ନଇ, ପରେ ଅଇକାର ପଇ, ଫରେ ଅଇକାର ଫଇ, ବରେ ଅଇକାର ବଇ, ଭରେ ଅଇକାର ଭଇ, ମରେ ଅଇକାର ମଇ, ଅନ୍ତସ୍ଥ ଜରେ ଅଇକାର ଜଇ, ରରେ ଅଇକାର ରଇ, ଳରେ ଅଇକାର ଳଇ, ବରେ ଅଇକାର ବଇ, ତାଲବେଶରେ ଅଇକାର ଶଇ, ମଧୁନେଶ୍ୱରେ ଅଇକାର ଶଇ, ଦନ୍ତେଶ୍ୱରେ ଅଇକାର ଶଇ, ହରେ ଅଇକାର ହଇ, କ୍ଷରେ ଅଇକାର ଖଇ, ୟରେ ଅଇକାର ଅଇ, ଲରେ ଅଇକାର ଲଇ, ତରେ ଅଇକାର ତଇ, ଳ ତୈଳ, ହରେ ଅଇକାର ହଇ, ମ ହଇମ, ଦନ୍ତେନରେ ଅଇକାର ନଇ, ତାଲବେଶ ନଇଶ, ଦରେ ଅଇକାର ଦଇ, ବ ଦଇବ, ତାଲବେଶରେ ଅଇକାର ଶଇ, ବ ଶଇବ, ବରେ ଅଇକାର ବଇ, ଧ ବୈଧ, ବର୍ଗେଜରେ ଅଇକାର ଜଇ, ବ ଜୈବ, ବରେ ଅଇକାର ବଇ, ର ବୈର, ତାଲବେଶରେ ଅଇକାର ଶଇ, ଳ ଶୈଳ, ଦରେ ଅଇକାର ଦଇ, ତରେ ଆକାରେ ତା, ରରେ ହର୍ଷଇ ରି, ଦଇ ତାରି, କରେ ଅଇକାର କଇ, ଳରେ ଆକାର ହ୍ଳା, ଦନ୍ତେଶ କୈଳାସ, ବରେ ଅଇକାର ବଇ, ତାଲବେଶରେ ଆକାର ସା, ଖ ବୈଶାଖ, ଦନ୍ତେଶ୍ୱରେ ଅଇକାର ଶଇ, ଦନ୍ତେନରେ ହର୍ଷଇନୀ, କ ସୈନିକ, ଦରେ ଅଇକାର ଦଇ, ଦନ୍ତେନରେ ହର୍ଷଇନୀ, କ ଦୈନିକ, ବର୍ଗେଜରେ ଅଇକାର ଜଇ, ବର ହର୍ଷଇ ବି, କ ଜୈବିକ, ତାଲବେଶରେ ଅଇକାର ଶଇ, ତାଲବେଶ ବ ଶୈଶବ, ଦନ୍ତେଶ୍ୱରେ ଅଇକାର ଶଇ, କ ତ ସୈକତ, ବରେ ଅଇକାର ବଇ, ଡରେ ଆକାର ରା, ଗ ବୈରାଗ, ବଡ଼ ହେଲେ ଆମେ ସୈନିକ ହେବା, ଦେଶ ଜାତି ଲାଗି ଜୀବନ ଦେବା, ଶୈଶବ କାଳରୁ କରିବା ପଣ, ସତ କହି ସଦା ରଖିବା ଟାଣ।